ହେଠି ମୋ ଅଫିସ୍‌କୁ ପହଞ୍ଚି ଯାଇଛି। ଆମର ବାବୁ ଏତେ ଲେଟ୍ କରୁଛି ଆଉ କୁହନି, ମୋର ଜଗି ଜଗି ମୋର ଅବସ୍ଥା ଢିଲା ହେଇଯାଉଛି। ମାଗୁଛି ହେଲେ ବି ଦେଉନି। ତାପରେ ଚାଲିଲି ମୋର ରାସ୍ତାକୁ, ହେଇଗଲା କମ୍ପ୍ଲିଟ୍ ହେଇଗଲା ପରେ ଗଲି ମୋ ରାସ୍ତାକୁ ଗଲି। ତାପରେ ଚାଲିଲି ଆମର ବସ୍ ଏତେ ସ୍ପିଡ୍ ଆସୁଛି ଆଉ କୁହନି। ତାର ସାଙ୍ଗେ ସାଙ୍ଗେ ଆମର ଦଳା ବାଲୁ ପଳାଉଛି। ତ ଆମର ଇଏ ଯାଉଛି, ଆମର ରାଜା ଯାଉଛି। ତ ଆମ୍ବୁଲାନ୍ସ ଗୋଟେ ସ୍ପିଡ୍ ଗୋଟେ ଅଛି, ଆମ୍ବୁଲାନ୍ସ ଭେଟ ହେଇଥିଲା, ଆମ୍ବୁଲାନ୍ସ ଭେଟ ହେଇଗଲା। ତାପରେ ଆମର 4 ଚକିଆ ଗାଡ଼ିଟା ପଳାଇଲା, କ'ଣ କରିବା। ତାପରେ ମୁଁ ମୋର ଟିଫିନ୍ ପାଇଁ ମୋର ହୋଟେଲକୁ ପହଞ୍ଚିଗଲି, ଡେଲି ଯେଉଁଠି ଖାଏ ସେଠି ପହଞ୍ଚିଗଲି। ତାପରେ ମୋର ଫେଭରେଟ୍ ଭାବିଥିଲି ଆଳୁ ଚପ ପୁରୀ ମାଗଲା ପରେ ଏଠି ମୋର ଟିଫିନ୍ଟା ନେଇକିନା ଯାଉଛି। ତାପରେ ମୁଁ ଫୋନ୍ ପେଟା କରିଦେଲି। ଆମ ଗାଁର ଲୋକ ସହିତ, ଆମ ଗାଁର ବାବୁ ସହିତ ଦେଖାଦେଲା, ଆମର ବଡ଼ ଭାଇଟା ପଳେଇ ଆସିଛି। କିଛି ସମୟ କଥା ହେଲା ପରେ ଆମେ କ'ଣ କଥା ହେଲୁ ଆଉ କୁହନି, ବହୁତ ସମୟ କଥା ହେଲୁ ଆମେ। ବାବୁ ଆସୁଛି, ମୁଁ କହୁଛି ତାକୁ ପାଟିରେ କହୁଛି। ତାପରେ ଚାଲିଲି ମୁଁ ମୋ ରାସ୍ତାକୁ ଚାଲିଲି ଆଉ। କଥା ସାରିଲା ପରେ ମୁଁ ମୋ ରାସ୍ତାକୁ ଗଲି। ଯାଉ ବେଟ ହେଇଗଲା ଆମର ଚାଉଳ ବସ୍ତା ଗାଡ଼ି ସହିତ ବେଟ ହେଇଗଲା। ସେ ତା ରାସ୍ତାକୁ ଏମିତି ସ୍ପିଡ଼୍ ଯାଉଛି, ମୁଁ ବି ତାକୁ ଗୋଡ଼େଇ ଚାଲିଛି। ଏଠି ଆମର ରାଜା ଏଠି ଆମର ଶିବ ଉଡ଼ିକିନା ଆସୁଛି। ମୋ ରାସ୍ତାକୁ ଆସୁଥିଲା, ବାବୁ ଦେଖିକି ହାତ ହଲେଇ ଦେଲି ଯେ ସେ ବାବୁ ତାର ରାସ୍ତା ପଳେଇଗଲା। ଏଠି ଗାଁକୁ ପହଞ୍ଚିଗଲା ବେଳେ ମୁଁ ଯେତେ 10 ଥର କଲ୍ କଲି ହେଲେ ବି ଉଠିଲେନି। ତାପରେ ତାଙ୍କ ଗାଁର ଭାଇ ଜଣେ ଲଗାଇବାକୁ କହିଲି। ସେ ଲଗେଇଛି, କହୁଛି ଏଲିମିଶା ଆକୁ ଲାଗୁନାହିଁ, ଖାଲି କାଟି ଦେଉଛି ଲଗାଉଛି, ଉଠଉଛି କାଟି ଦେଉଛି, ଉଠଉଛି କାଟି ଦେଉଛି। କାଟି କ'ଣ କରିବା। ତାପରେ ମୁଁ ଘରକୁ ଯିବା ପାଇଁ କହିଲି। ଆଜି ତାଙ୍କ ଘରେ ପର୍ବ ହୋଇଥିଲା, ତ ମୁଁ ତାଙ୍କ ଘରକୁ ଗଲି। ତାପରେ ସେ ଭାଇଟା ଗାଧୋଉଥିଲେ, ଘରକୁ ଡାକିଲା ପରେ ଆସିଲା ପରେ ମୁଁ ଭାବୁଥିଲି ମୋର ବ୍ୟାଗ୍ଟା କେତେବେଳେ ଖାଲି ହେବ ବୋଲି ଭାବୁଥିଲି। ଆମର ରାତିରେ ବାବୁଟା ନାଟ ଦେଖି ଯାଇଥିଲା ଯେ ଆଉ କୁହନି, ଆଉ ସେ ଉଠି ପାରୁନାହିଁ, ଯେମିତି ଶୋଇଛି ଆଉ। ଏଇଟା ଆମର ଗାଡ଼ି ରାଜା ହେଲେ, ମୋର ହିରୋ ଯେମିତି ସାଇଡ଼୍ ଦେଲା, ମୋତେ ଅବସ୍ଥା ଢିଲା ହେଇଗଲା। କାଳେ ଲାଗିଯିବ ବୋଲିକିନା ମୋର ଅବସ୍ଥା ଢିଲା ହେଇଯାଇଥିଲା। ଏଠି ଝିଅମାନେ ମୋତେ ଦେଖିକି ଯାଉଛନ୍ତି କି କାହାକୁ ଦେଖି ଜାଣିନାହାନ୍ତି। ମୋ ଅବସ୍ଥା ଦେଖିଲେ ବହୁତ ବଡ଼ ଦିଶୁଛି। ତାପରେ ମୋ ଖାଦ୍ୟଟା ହେଇଗଲା, ଏଠି ଟିଫିନ୍ଟା ହେଇଗଲା। ତାପରେ ମୋର ସ୍କ୍ରିନ୍‌ଶଟ୍ ଦେଖିଦେବେ, ଆଜି 30ଟା ଦେଇଦେଇଛି। ଅଫିସ୍‌ରୁ ଘରକୁ ଗଲାବେଳେ ଦେଖିଲି ଯେ ଆକ୍ସିଡେଣ୍ଟ ହେଉଛି।